ଚୋରା ଗଞ୍ଜେଇ ଚାଲାଣର ପେଟସ୍ଥଳ ପାଲଟିଛି ଟାଙ୍ଗି ଅଞ୍ଚଳ। ରାଜ୍ୟର ବିଭିନ୍ନ ସ୍ଥାନରୁ ବ୍ୟାପକ ପରିମାଣର ଗଞ୍ଜେଇ ଆସି ମହଜୁଦ ରହିଛି ଟାଙ୍ଗିରେ, ଆଉ ପରେ ବିଭିନ୍ନ ସୌକିନ କାର୍ରେ ଚାଲାଣ ହେଉଛି ରାଜ୍ୟ ବାହାରକୁ। ଗଞ୍ଜେଇ ମହଜୁଦ ରହିଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳେ ଟାଙ୍ଗି ପାଟରା ସାହିରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଚଢ଼ାଉରେ ଗଞ୍ଜେଇ ଭର୍ତ୍ତି ଥିବା ଦୁଇଟି ଚରିବସ୍ତା ଜବତ କରିବା ସହ ଜଣେ ଯୁବକକୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଯୁବକ ଜଣକ ହେଲେ ପାଟରା ସାହିର ସତ୍ୟଧର ସାହୁ ଓରଫ ଟିଙ୍କୁ। ବସ୍ତାରେ 40 କେଜି ଗଞ୍ଜେଇ ରହିଥିବା ବେଳେ ଏହାର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ନିରୀକ୍ଷକ ରବି ନାରାୟଣ ପ୍ରଧାନ ପ୍ରକାଶ କରିଛନ୍ତି। ମୋ ନାଁ ହେଉଛି ରବି ନାରାୟଣ ପ୍ରଧାନ, IIC ଅଫ୍ XIG, EI&IP, ଇନ୍ୟୁଟି 2, କଟକ। ଆଜି ଆମେ ଭୋରୁ 9:30 ବେଳେ ପେଟ୍ରୋଲିଂ କରିଥିବା ସମୟରେ ଟାଙ୍ଗି ଥାନା ଅନ୍ତର୍ଗତ ଟାଙ୍ଗି ଗ୍ରାମ ମାର୍କେଟ ଏରିଆରେ ଜଣେ ଗଞ୍ଜା ବ୍ୟବସାୟୀ, ତା ନାଁ ହେଉଛି ସତ୍ୟଧର ସାହୁ, ତାଙ୍କ ନିକଟରୁ 40 କେଜି ଗଞ୍ଜେଇ ଜବତ କରାଯାଇଛି ଏବଂ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆମର ସ୍ଟାଫ ଥିଲେ, ସାଇ ଥିଲେ ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ମୋ ସାଙ୍ଗରେ ଥିଲେ। ତା ନାଁ ହେଉଛି ଆମର ଶରତ ଚନ୍ଦ୍ର ଦାସ, ଗୋଖେଲ କୁମାର ନାୟକ, ଆଉ ଆମର ଅନ୍ୟାନ୍ୟ ଷ୍ଟାଫ ଥିଲେ ମୋ ସାଙ୍ଗରେ। ଟାଙ୍ଗି ଚୌକଦାରରୁ ଶୁଭମ ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।